ପାଇଁ ରେ ଆମେ କାମ କରିବା ଚାଲ ଦେଶ ପାଇଁ ରେ ଆମେ କାମ କରିବା ଚାଲ ଦେଶ ପାଇଁ ରେ ଆମେ କାମ କରିବା ଚାଲ ଦେଶ ପାଇଁ ରେ ଆମେ କାମ କରିବା ଆମେ ସୈନିକ ହେବା ଆମେ ସୈନିକ ହେବା କାନ୍ଧରେ ବନ୍ଧୁକ ଧରି ସୀମା ଜଗିବା କାନ୍ଧରେ ବନ୍ଧୁକ ଧରି ସୀମା ଜଗିବା ସଭିଙ୍କ ମୁହଁରେ ହସ ଫୁଟେଇ ଦେବା ସଭିଙ୍କ ମୁହଁରେ ହସ ଫୁଟେଇ ଦେବା ଚାଲ ଦେଶ ପାଇଁ ରେ ଆମେ କାମ କରିବା ଚାଲ ଦେଶ ପାଇଁ ରେ ଆମେ କାମ କରିବା ଆମେ କୃଷକ ହେବା ଆମେ କୃଷକ ହେବା ହାତରେ ଲଙ୍ଗଳ ଧରି ହଳ କରିବା ହାତରେ ଲଙ୍ଗଳ ଧରି ହଳ କରିବା କ୍ଷେତରେ ସୁନା ଫସଲ ଫଳାଇ ଦେବା କ୍ଷେତରେ ସୁନା ଫସଲ ଫଳାଇ ଦେବା ଚାଲ ଦେଶ ପାଇଁ ରେ ଆମେ କାମ କରିବା ଚାଲ ଦେଶ ପାଇଁ ରେ ଆମେ କାମ କରିବା ଆମେ ଶ୍ରମିକ ହେବା ଆମେ ଶ୍ରମିକ ହେବା ମୁଣ୍ଡ ଝାଳ ତୁଲେ ପରିଶ୍ରମ କରିବା ରାସ୍ତାଘାଟ ଅଟ୍ଟାଳିକା ବନେଇ ଦେବା ରାସ୍ତାଘାଟ ଅଟ୍ଟାଳିକା ବନେଇ ଦେବା ଚାଲ ଦେଶ ପାଇଁ ରେ ଆମେ କାମ କରିବା ଚାଲ ଦେଶ ପାଇଁ ରେ ଆମେ କାମ କରିବା ଆମେ ଶିକ୍ଷକ ହେବା ଆମେ ଶିକ୍ଷକ ହେବା ସେ ଗେଟ୍ କୁ ସେଟିଂ କାଉନି ହସ ଭରିବା ଛୋଟ ଛୋଟ ପିଲା ମୁହଁରେ ହସ ଭରିବା ଶିକ୍ଷାଦାନ ଦେଇ ତାକୁ ବଡ଼ କରିବା ଆମେ ଶିକ୍ଷାଦାନ ଦେଇ ତାକୁ ବଡ଼ କରିବା ଚାଲ ଦେଶ ପାଇଁ ରେ ଆମେ କାମ କରିବା ଚାଲ ଦେଶ ପାଇଁ ରେ ଆମେ କାମ କରିବା ଆମେ ଡାକ୍ତର ହେବା ଆମେ ଡାକ୍ତର ହେବା ଦୁଃଖୀ ରୋଗୀଙ୍କର ସେବା କରିବା ଦୁଃଖୀ ରୋଗୀଙ୍କର ସେବା କରିବା ଏ ଦେଶରୁ ରୋଗ ଲୋରେ ବଢିଆ ଦେଖାଉଛି ଫୋନରେ ଏ ଦେଶରୁ ରୋଗ ସବୁ ଦୂରେଇ ଦେବା ଚାଲ ଦେଶ ପାଇଁ ରେ ଆମେ କାମ କରିବା ଚାଲ ଦେଶ ପାଇଁ ରେ ଆମେ କାମ କରିବା ଆମେ ହେବାରେ ଶିଳ୍ପୀ ଆମେ ହେବାରେ ଶିଳ୍ପୀ ରଙ୍ଗ ଆଉ ତୁଳି ଧରି ଏ ଦେଶ ଛବି ରଙ୍ଗ ଆଉ ତୁଳି ଧରି ଏ ଦେଶ ଛବି ଆଙ୍କିବାରେ ଏ ଦେଶକୁ ମନରୁ ଭାବି ଆଙ୍କିବାରେ ଏ ଦେଶକୁ ମନରୁ ଭାବି ଚାଲ ଦେଶ ପାଇଁ ରେ ଆମେ କାମ କରିବା ଚାଲ ଦେଶ ପାଇଁ ରେ ଆମେ କାମ କରିବା ଆମେ ସବୁ ଏ ଦେଶର ଟିକି ଫୌଜ ଆମେ ସବୁ ଏ ଦେଶର ଟିକି ଫୌଜ ପରିବାରେ ଏ ଦେଶକୁ ରାମ ରାଇଜ ଗଢ଼ିବାରେ ଏ ଦେଶକୁ ରାମ ରାଇଜ ସାଇରାଜକୁ ଦେଖି ଦେଖ ଦେଶ ପାଇଁ ରେ ଆମେ କାମ କରିବା ଚାଲ ଦେଶ ପାଇଁ ରେ ଆମେ କାମ କରିବା ଚାଲ ଦେଶ ପାଇଁ ରେ ଆମେ କାମ କରିବା ଚାଲ